ଗୋଟେ ଛୋଟେ ଟୁକିଲ ନା ତାଙ୍କର ପ୍ରୀତି, ଛୁଆ ବେଲୁ ଏକା ତାଙ୍କର ବାପା ନାଇଁ ଥାଇ ହେଲେ ଆଙ୍କ ଦେଖିଥିଲା କେତେ ସ୍ୱପ୍ନ, ଆର୍ ସେ ସ୍ୱପ୍ନ ଯେତେବେଳେ ପୁରା ହେଇଛେ ତାଙ୍କର ଲାଗି ତାଙ୍କର ଗାଁ ପୁରା ଅଞ୍ଚଳ ସାରା ରାଜ ପୁରା ଦେଶ ଗର୍ବିତ ହେଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପଲ୍ଲବୀ ହୁତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ ସଇଁତଲା ବ୍ଲକର ଛୋଟଟେ ଗାଁ ଫପ୍ସି। ସେନର ଟୁକେଲ ହେଉଛନ୍ ପ୍ରୀତି। ସେ ଏନ୍ତା କାମ କରି କରି ଆସିଛନ୍ ଯେ ତାଙ୍କର ଲାଗି ସଭେ ଗର୍ବିତ ଅଛନ୍। ଏନ୍ସିସି ଡେ ପ୍ୟାରେଡ୍ ନେ ସମ୍ବଲପୁର ଜୋନ୍ ଆଡୁ ଏକଲା ପ୍ରତିନିଧିତ୍ୱ କରି ଅଞ୍ଚଳ ଲାଗି ଗୌରବ ଆଣିଛନ୍ ପ୍ରୀତି। ଏନ୍ସିସି ଡେ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଅଭିବାଦନ କରିଛନ୍, ଆର୍ ପ୍ରଧାନମନ୍ତ୍ରୀ ବି ସେ ଅଭିବାଦନ ସ୍ୱୀକାର କରି ସେଲ୍ୟୁଟ୍ କରିଛନ୍। ଇଟା କେତେ ବଡ଼ ଗୌରବର କଥା ଯେ ଭାବୁନ୍, ଓଡ଼ିଶାର ତିନିଟା ଜୋନ୍ରୁ ଯେନ୍ 57 ଜନ ବଛା ହେଇକିରି ଦିଲ୍ଲୀ ଯାଇଥିଲେ ସେ ଭିତରେ ପ୍ରୀତି ବଛା ହେଇଥିଲେ ଫାଇନାଲ୍ ଟ୍ରୁପ୍ ନେ। ଯେନ୍ ଓଡ଼ିଶା ଟ୍ରୁପ୍ କି ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ ସେଥି ସମ୍ବଲପୁର ଜୋନ୍ ଆଡୁ ଏକଲା ଥିଲେ ପ୍ରୀତି। ଏତକି ଦୂର ପହଞ୍ଚିବାର ଥିଲେ ନିହାତି ଭାବେ ତାଙ୍କର ଆର୍ ତାଙ୍କର ପରିବାରର ବହୁତଟେ ସଂଘର୍ଷ ରହିଛି। ଯାହା ନେଇ ହେବାର କଥା ହେଇଛି, ମୁଁ ବହୁତ ଖୁସି, ଆର୍ ପୁଅ ପାଇକର ବି ଲୋକ ଖୁସି ହେଲେ, ମୁଁ ଝିଅ ପାଇକର ବହୁତ ଖୁସି। ମୋର ପୋଷପୁର ମୋର ଝିଅ ବଡ଼, ମୋର ଲେଖେ ତାର ବାପା ରହିଥିଲେ ତ ବହୁତ ଖୁସି। ଆର୍ ମୋର ଭାଞ୍ଜିଲେ ଆଜ୍ଞା, ଆମେ ଦିନ ଜାନ ରହିକରି ମାନେ ପ୍ରୟାସ କରୁଛୁ ଯେ ସେ ଛୁଆ କିଛି ଆଗ୍କେ ବଢ଼ୁ, ଆର୍ ଆମର ସପୋର୍ଟ ରହୁ, ଫାଇନାନ୍ସିଆଲି ହଉ ୟା ଆମର କିଛି ହେଲ୍ପ ମିଳୁ ଆମର ବୋଲି ସେ ଆଶାରେ ଆମେ ଆଗ୍କେ ବଢ଼ୁଛୁ ଆଜ୍ଞା। ବାକି ଇନ ପ୍ରୀତିଙ୍କର ଗୋଟେ କଥା ଉପରେ ଜୋର ଦେବାଟା ଜରୁରୀ ଆଏ ଯେ ସେ କହିଛନ୍, ଛୋଟ ବେଲୁ ଏକା ତାହାଙ୍କୁ ପିଲାମାନଙ୍କର ଅପେକ୍ଷା ଅଧିକା ସ୍ୱାଧୀନତା ଆର୍ ସୁଯୋଗ ମିଳିଥିଲା। ସେ ତାର ସଦ୍ ବ୍ୟବହାର କରି ଗୋଟେ ଟୁକେଲ କେନ୍କେ ପହଞ୍ଚି ପାର୍ବା ସେଟାକେ ଜାତୀୟ ସ୍ତରନେ ପ୍ରମାଣିତ କରିକିରି ଆସିଛନ୍ ପ୍ରୀତି। ଇତାର ସାଙ୍ଗେ ସେ ଜଣେ ଚମ୍ପିଅନ୍ ସ୍ପୋର୍ଟସ ପର୍ସନ୍ ବି ଆନ୍। ତିନିଟା ଗ୍ରୁପ୍ ଥିଲା, ଯେମିତି କଟକ, ବରହମପୁର ଆଉ ସମ୍ବଲପୁର। ତ ଆମ ତିନିଟା ଜୋନ୍ରୁ 57ଟା କ୍ୟାଡେଟ୍ ସିଲେକ୍ଟ ହେଇକି ଆମେ ସବୁ ଦିଲ୍ଲୀ ଗଲୁ, ଆଉ ଦିଲ୍ଲୀରେ ମୁଇଁ ରାଜପଥ ଲାଗି ସିଲେକ୍ଟ ହେଲି, ଯେନ୍ଟାକି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ତକ 3 କିଲୋମିଟର ୱେପନ୍ ଧରିକିରି ଏ ଡ୍ରିଲ୍ଟା ପ୍ରାଇମ୍ ମିନିଷ୍ଟର ଆଗରେ ରିପ୍ରେଜେଣ୍ଟ କରିକି ଆସିଲୁ, ଆଉ ମୁଇଁ ଓଡ଼ିଶାକେ ରିପ୍ରେଜେଣ୍ଟ କଲି। ଏଥିଲାଗି ମୁଇଁ ବହୁତ ଗର୍ବିତ, ଆଉ ସମ୍ବଲପୁର ଗ୍ରୁପ୍ର ଗୋଟେ ମାତ୍ର ଝିଅ ଯିଏକି ମୁଇଁ ଥିଲି, ଆଉ ମୋ ଗାଁ, ମୋ ରାଜ୍ୟ, ଯାହାକି ମୁଇଁ ଏତିକି ବଡ଼ ଗୋଟେ NCC କ୍ୟାଡେଟ୍ର ସ୍ୱପ୍ନ ଥାଏ ଯେ ସେ ରିପବ୍ଲିକ୍ ଡେ କ୍ୟାମ୍ପରେ ଆଟେଣ୍ଡ କରିବ, ଆଉ ସେ ସ୍ୱପ୍ନକେ ମୁଇଁ ପୁରା କରିଛେଁ। ତ ମୁଇଁ ନିଜକେ ବହୁତ ଗର୍ବିତ ମନେ କରୁଛେ। ଆରେ ସବୁ ହିସାବରେ ଯଦି ଦେଖମା ବେଲେ ପ୍ରୀତି ଆମର ଅଞ୍ଚଳର ଟୁକେଲ ମାନଙ୍କର ଲାଗି ଜଣେ ଆଦର୍ଶ ଉଦାହରଣ ବି ଆନ୍। ଜୁହାର।